ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁଲାଇ 26 ତାରିଖ ଶନିବାର। ଆଜି ଦିନର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ଲୋକସଭା ଭବନରେ ଓଡ଼ିଶା ଟେକ୍ସର ଶୁଭାରମ୍ଭ। ଟେକ୍ସଟାଇଲ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଲୋକସଭା ଭବନ କନଭେନସନ ହଲରେ ଶୁଭାରମ୍ଭ ହେଲା ଓଡ଼ିଶା ଟେକ୍ସ 2025। ଏହି ଶିଳ୍ପ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ଶିଳ୍ପପତି ଯୋଗ ଦେଇଛନ୍ତି। ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ମଜୁରୀ ରିହାତି ମାସକୁ 1000 ଟଙ୍କା ବୃଦ୍ଧି କରାଯାଇଛି। ଏହାଦ୍ୱାରା ମହିଳା କର୍ମଚାରୀଙ୍କୁ ମାସକୁ 6000 ଟଙ୍କା ବଦଳରେ 7000 ଏବଂ ପୁରୁଷ କର୍ମଚାରୀଙ୍କୁ ମାସକୁ 5000 ବଦଳରେ 6000 ଟଙ୍କା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନ କନଭେନସନ ସେଣ୍ଟରରେ ଅନୁଷ୍ଠିତ ଓଡ଼ିଶା ଟେକ୍ସଟାଇଲ କନକ୍ଲେଭରେ ଏହା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବୟାନ ଦେଲେ ବଳଙ୍ଗା ପୀଡ଼ିତା। ପୁରୀ ଜିଲ୍ଲା ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ କ୍ରାଇମବ୍ରାଞ୍ଚକୁ ଅନେକ ତଥ୍ୟ ହାସଲ ହୋଇଛି। ବଳଙ୍ଗା ପୋଲିସ ଓ କ୍ରାଇମବ୍ରାଞ୍ଚର ଟିମ୍ କ୍ରାଇମ ସ୍ପଟରୁ ରୂପାମୁଦି ଓ ଅଳଙ୍କାର ଦୋକାନୀଙ୍କ ମାଧ୍ୟମରେ ଅନେକ ତଥ୍ୟ ବାହାର କରିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ଏମ୍ସ ଦିଲ୍ଲୀରେ ନାବାଳିକାଙ୍କ ବୟାନ ରେକର୍ଡ କରିଛନ୍ତି। ସମ୍ପୂର୍ଣ୍ଣ ଭିଡିଓ ମାଧ୍ୟମରେ ବୟାନ ରେକର୍ଡ କରାଯାଇଛି। ବୟାନ ରେକର୍ଡ ସମୟରେ ଏମ୍ସ ଦିଲ୍ଲୀରେ ଜଣେ ଡାକ୍ତର, ସେହି ଅଞ୍ଚଳର ଜଣେ ମାଜିଷ୍ଟ୍ରେଟ, ବଳଙ୍ଗା ଥାନାର ମହିଳା ଏସ୍ଆଇ, କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀଙ୍କ ସମେତ ପୀଡ଼ିତାଙ୍କ ପରିବାରର ଜଣେ ସଦସ୍ୟ ଉପସ୍ଥିତ ରହିଥିଲେ। ବଳଙ୍ଗା ପୋଲିସ ଓ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଅନୁମାନ କରାଯାଉଛି। ତଦନ୍ତର ସମ୍ପୂର୍ଣ୍ଣ ତଥ୍ୟ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଦିଆଯାଇଥିବା ସରିଛି। ବଳଙ୍ଗା ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଦିଲ୍ଲୀରୁ ଫେରିବେ। ପରବର୍ତ୍ତୀ ଖବର, 2025ରେ ସରିବ ପାନୀୟ ଜଳ ପ୍ରକଳ୍ପ। ଜଳ ଯୋଗାଣରେ ବିଳମ୍ବ ହେଲେ ଅଧିକାରୀଙ୍କ ଦରମା ବନ୍ଦ ହେବ କହିଲେ ମନ୍ତ୍ରୀ। ପାନୀୟ ଜଳ ଯୋଗାଣ ବିଭାଗର ହିସାବ ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପାନୀୟ ଜଳ ବ୍ୟବସ୍ଥା ଆଜି ମଧ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇ ରହିଛି। 207 ମେଗା ପ୍ରକଳ୍ପ ଦ୍ୱାରା ପାଣି ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। 18ଟି ପ୍ରକଳ୍ପରେ ସବୁ ଘରକୁ ଘର ଜଳ ବ୍ୟବସ୍ଥା ହୋଇଛି। ଅଗଷ୍ଟରେ 21, ସେପ୍ଟେମ୍ବର 11 ଓ ଡିସେମ୍ବରରେ 22ଟି ପ୍ରକଳ୍ପ ଶେଷ ହେବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ 20,891ଟି ନଳକୂପ ଖନନ ହୋଇଛି। ଚଳିତ ବର୍ଷ 20,891ଟି ନଳକୂପ ଖନନ ହୋଇଛି। ଲୋକେ ଏଥିରୁ ପାଣି ପାଉଛନ୍ତି। ଏଜେନ୍ସି ପାଇଁ ସବୁଦିନ ପେନାଲ୍ଟି ରହୁଛି। ବିଳମ୍ବ ହେଲେ ନୋଟିସ ହେଉଛି। କାମ ବିଳମ୍ବ ହେଲେ ଅଧିକାରୀଙ୍କ ଦରମା ବନ୍ଦ ହେବ। ଏନେଇ ବିଭାଗ ପକ୍ଷରୁ 7 ଦିନରେ 2ଥର ମନିଟରିଂ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ହାଇଟେକ୍ ଆଡ଼କୁ ଗତି କଲେଣି ମାଓବାଦୀ। ଡ୍ରୋନରେ ସୁରକ୍ଷା ବାହିନୀର କାର୍ଯ୍ୟକଳାପ କରୁଛନ୍ତି ନିରୀକ୍ଷଣ। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକ ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଏବେ ମଧ୍ୟ ମାଓବାଦୀମାନେ ଲୁଚିକି ରହିଛନ୍ତି। ସରଣ୍ଡା ଜଙ୍ଗଲରେ ଲୁଚି ରହିଥିବା ସେହି ମାଓବାଦୀମାନେ ଡ୍ରୋନ୍ ବ୍ୟବହାର କରୁଛନ୍ତି। ଗୁଇନ୍ଦା ସୂତ୍ର ଅନୁସାରେ ମାଓବାଦୀମାନେ ଏବେ ମଧ୍ୟ ଜଙ୍ଗଲର ଆଭ୍ୟନ୍ତରୀଣ ଅଞ୍ଚଳରେ ରହି ଆଧୁନିକ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ସୁରକ୍ଷା ବାହିନୀର କାର୍ଯ୍ୟକଳାପ ନିରୀକ୍ଷଣ କରୁଛନ୍ତି ଓ ସୂଚନା ସଂଗ୍ରହ କରୁଛନ୍ତି। ସରଣ୍ଡା ଅଞ୍ଚଳର ଗ୍ରାମବାସୀ କହିଛନ୍ତି ଯେ ସେମାନେ ରାତିରେ ଆକାଶରେ ଲାଲ ଓ ନୀଳ ଆଲୋକ ସହିତ ଉଡୁଥିବା ମେସିନ୍ ଦେଖୁଛନ୍ତି। ସେହି ମେସିନ୍ ଦ୍ରୁତ ଗତିରେ ଉଡୁଛି ଏବଂ ଅଳ୍ପ ସମୟ ମଧ୍ୟରେ ଅଦୃଶ୍ୟ ହୋଇଯାଉଛି। ତଥ୍ୟ ଅନୁସାରେ ଛତିଶଗଡ଼ ରାଜ୍ୟର ସୁକମା, ବିଜାପୁର, ଗଡ଼ଚିରୋଲି ଏବଂ ଝାଡ଼ଖଣ୍ଡ ରାଜ୍ୟର ଲାତେହାର ଭଳି ଅଞ୍ଚଳରେ ରାତି ସମୟରେ ଛୋଟ ଛୋଟ ଡ୍ରୋନ୍ ଉଡୁଥିବା ଦେଖାଯାଉଛି। ତେବେ ଡ୍ରୋନ୍ ବ୍ୟବହାର ସୁରକ୍ଷା ବାହିନୀ ପାଇଁ ଚିନ୍ତାର ବିଷୟ ପାଲଟି ଯାଇଛି। ସୁରକ୍ଷା ବାହିନୀର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନକ୍ସଲ ସଂଗଠନ ଡିଜିଟାଲ ନଜର ରଖିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ଡ୍ରେସ୍ କୋଡ୍ ଉପରେ ନିଷ୍ପତ୍ତି ବ୍ୟାନ୍, ବିବାଦ ପରେ ନିର୍ଦ୍ଦେଶ ପ୍ରତ୍ୟାହାର। ବାଂଲାଦେଶର ତାଲିବାନ ଯୁଗ, ମହିଳାଙ୍କ ପୋଷାକ ଉପରେ ବ୍ୟାନ୍। ସର୍ଟସ, ସ୍ଲିଭଲେସ୍ ଏବଂ ଲେଙ୍ଗିସ୍ ପିନ୍ଧିପାରିବେ ନାହିଁ ମହିଳା। କେବଳ ଶାଢ଼ୀ, ସାଲବାରା, କମିଜ ଏବଂ ଅନ୍ୟ ଶାଳୀନ ତଥା ଏଥନିକ ପୋଷାକ ପିନ୍ଧି ଅଫିସ ଆସିବେ ମହିଳା। ସେହିପରି ପୁରୁଷଙ୍କ ପୋଷାକ ଉପରେ ମଧ୍ୟ ନିୟମାବଳୀ ଲାଗୁ କରାଯାଇଥିଲା। ବାଂଲାଦେଶ କେନ୍ଦ୍ରୀୟ ବ୍ୟାଙ୍କର ଏପରି ନିର୍ଦ୍ଦେଶ ଝଡ଼ ସୃଷ୍ଟି କରିଛି। ବିବାଦ ପରେ ବାଂଲାଦେଶ ବ୍ୟାଙ୍କ ବର୍ତ୍ତମାନ ଏହି ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଛି। ପରବର୍ତ୍ତୀ ଖବର, ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ରାଜନୈତିକ ମାଇଲଖୁଣ୍ଟ ଅତିକ୍ରମ କରି ଇନ୍ଦିରା ଗାନ୍ଧୀଙ୍କ ରେକର୍ଡକୁ ପଛରେ ପକାଇଛନ୍ତି। ଏକ ନିରବିଚ୍ଛିନ୍ନ କାର୍ଯ୍ୟକାଳରେ ଭାରତର ଦ୍ୱିତୀୟ ସର୍ବାଧିକ ଦୀର୍ଘକାଳୀନ ପ୍ରଧାନମନ୍ତ୍ରୀ ବନିଛନ୍ତି ମୋଦି। ମୋଦି ଜୁଲାଇ 25, 2025 ସୁଦ୍ଧା ତାଙ୍କ କାର୍ଯ୍ୟକାଳର 4078 ଦିନ ପୂରଣ କରିଛନ୍ତି। ପୂର୍ବରୁ ଜାନୁଆରୀ 1966ରୁ ମାର୍ଚ୍ଚ 1977 ମଧ୍ୟରେ ଇନ୍ଦିରା ଗାନ୍ଧୀଙ୍କ 4077 ଦିନର ଲଗାତାର କାର୍ଯ୍ୟକାଳ ଏହି ସ୍ଥାନରେ ରହିଥିବା ବେଳେ ଏବେ ମୋଦି ଏହାକୁ ଅତିକ୍ରମ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର 2001ରୁ ମେ 2014 ପର୍ଯ୍ୟନ୍ତ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ସେ ସବୁଠାରୁ ଅଧିକ ସମୟ ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ମଧ୍ୟ କରିଛନ୍ତି। ଏବେ ସେ ପ୍ରଧାନମନ୍ତ୍ରୀ ହୋଇ ଦ୍ୱିତୀୟ ଦୀର୍ଘକାଳୀନ ସେବାର ରେକର୍ଡ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 2014ରୁ ତାଙ୍କ ପଦବୀରେ ଅଛନ୍ତି। ତେବେ ପଣ୍ଡିତ ଜବାହରଲାଲ ନେହେରୁ ସର୍ବାଧିକ ସମୟ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆରେ ପାଠ ପଢ଼ିବେ ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀ। ଓଡ଼ିଶା ଭାଷାରେ ପାଠ ପଢ଼ିବେ ଯୁକ୍ତ 2 ବିଜ୍ଞାନର ଛାତ୍ରଛାତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ବହି ପ୍ରସ୍ତୁତ କରାଯାଇଛି। ଗୁରୁବାର ରମାଦେବୀ ମହିଳା ମହାବିଦ୍ୟାଳୟରେ ଓଡ଼ିଆ ଭାଷାରେ ଲିଖିତ ଯୁକ୍ତ 2 ବିଜ୍ଞାନ ପୁସ୍ତକ ଲୋକାର୍ପଣ ହୋଇଛି। ରମାଦେବୀ ମହିଳା ମହାବିଦ୍ୟାଳୟ ଏବଂ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ତରଫରୁ ରମାଦେବୀ ମହିଳା ମହାବିଦ୍ୟାଳୟ ଏବଂ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ମଣିପୁରରେ ଆହୁରି 6 ମାସ ପାଇଁ ବୃଦ୍ଧି ହେଲା ରାଷ୍ଟ୍ରପତି ଶାସନ। ମଣିପୁରରେ ରାଷ୍ଟ୍ରପତି ଶାସନକୁ 6 ମାସ ପାଇଁ ବୃଦ୍ଧି କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଲୋକସଭାରେ ଆଗତ ଏକ ପ୍ରସ୍ତାବ ପରେ ମଣିପୁରରେ ରାଷ୍ଟ୍ରପତି ଶାସନର ଅବଧି ଆଉ 6 ମାସ ପାଇଁ ବୃଦ୍ଧି କରାଯାଇଛି। ଏହି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ କେନ୍ଦ୍ର ସରକାର ଚଳିତ ବର୍ଷ ଫେବୃଆରୀରେ ରାଜ୍ୟ ବିଧାନସଭାକୁ ଭଙ୍ଗ କରିଦେଇଥିଲେ ଏବଂ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲା। କେନ୍ଦ୍ର ସରକାର ସମ୍ବିଧାନର ଧାରା 356 ଅନୁସାରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରିଥିଲେ। ରାଷ୍ଟ୍ରପତି ଶାସନ 6 ମାସ ପାଇଁ ଲାଗୁ ହୋଇଥାଏ ଏବଂ ସଂଶୋଧନ ଅନୁମୋଦନ ପରେ ଏହାକୁ ପ୍ରତି 6 ମାସରେ ବୃଦ୍ଧି କରାଯାଇପାରିବ। ରାଷ୍ଟ୍ରପତି ଶାସନ 6 ମାସ ପାଇଁ ଲାଗୁ ହୋଇଥାଏ ଏବଂ ସଂସଦର ଅନୁମୋଦନ ପରେ ଏହାକୁ ପ୍ରତି 6 ମାସରେ ବୃଦ୍ଧି କରାଯାଇପାରିବ, କିନ୍ତୁ ଏହାକୁ କେବଳ 3 ବର୍ଷ ପାଇଁ ବୃଦ୍ଧି କରାଯାଇପାରିବ। ପରବର୍ତ୍ତୀ ଖବର, ଜବ୍ କାର୍ଡଧାରୀ କରିବେ ଇ କେୱାଇସି। ଫେକ୍ ଜବ୍ କାର୍ଡ ଧରିବା ପାଇଁ ଆରମ୍ଭ ହୋଇଛି ଇ କେୱାଇସି। ଜବ୍ କାର୍ଡଧାରୀ କରିବେ ଇ କେୱାଇସି। 3 ମାସ ଭିତରେ ଜବ୍ କାର୍ଡ ଇ କେୱାଇସି ନ କଲେ କଟିଯିବ ଜବ୍ କାର୍ଡ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ। 3 ମାସ ଭିତରେ ଜବ୍ କାର୍ଡ ଇ କେୱାଇସି ନ କଲେ କଟିଯିବ ଜବ୍ କାର୍ଡ। ମନ୍ତ୍ରୀ ରବିନାରାୟଣ ନାୟକ ଆହୁରି ମଧ୍ୟ କହିଛନ୍ତି, ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ। ଏହାର ଅଧିକାରୀ କିଏ ଥିଲେ, ଅର୍ଥ କିଏ ଆତ୍ମସାତ କରିଥିଲା, ବିଗତ ଦିନରେ ଯିଏ ଶାସନ କରୁଥିଲେ ସେ ତାର ଉତ୍ତର ଦେବେ। ସରକାର ବର୍ଷେ ଭିତରେ 2 ଲକ୍ଷ ନୂଆ ଜବ୍ କାର୍ଡ ଦେଇଛନ୍ତି। ପରବର୍ତ୍ତୀ ଖବର, ବାପା ମାଙ୍କ ସେବା ପାଇଁ 30 ଦିନ ଛୁଟି ମଞ୍ଜୁରୀ। କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଗୁରୁବାର ରାଜ୍ୟସଭାରେ କହିଛନ୍ତି, କେନ୍ଦ୍ର ସରକାରୀ କର୍ମଚାରୀମାନେ ବୃଦ୍ଧ ପିତାମାତାଙ୍କ ଯତ୍ନ ସମେତ ବ୍ୟକ୍ତିଗତ କାରଣରୁ 30 ଦିନ ପର୍ଯ୍ୟନ୍ତ ଛୁଟି ପାଇପାରିବେ। ସେବା ନିୟମ ଅନୁସାରେ କର୍ମଚାରୀମାନେ 30 ଦିନର ଛୁଟି ପାଇବାକୁ ହକଦାର, ଯାହାକୁ ବୃଦ୍ଧ ପିତାମାତାଙ୍କ ଯତ୍ନ ଭଳି ବ୍ୟକ୍ତିଗତ କାରଣରୁ ବ୍ୟବହାର କରାଯାଇପାରିବ। ଏକ ଲିଖିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଚଳିତ ସେବା ନିୟମ ଅନୁସାରେ ସରକାରୀ କର୍ମଚାରୀମାନେ ବୃଦ୍ଧ ପିତାମାତାଙ୍କ ଯତ୍ନ ସମେତ ଯେକୌଣସି ବ୍ୟକ୍ତିଗତ କାରଣରୁ ପ୍ରତିବର୍ଷ 30 ଦିନ ପର୍ଯ୍ୟନ୍ତ ଛୁଟି ପାଇପାରିବେ। ନିୟମ ଅନୁସାରେ ସରକାରୀ କର୍ମଚାରୀମାନେ ବୃଦ୍ଧ ପିତାମାତାଙ୍କ ଯତ୍ନ ସମେତ ଯେକୌଣସି ବ୍ୟକ୍ତିଗତ କାରଣରୁ ପ୍ରତିବର୍ଷ 30 ଦିନ ପର୍ଯ୍ୟନ୍ତ ଛୁଟି ପାଇପାରିବେ। ପରବର୍ତ୍ତୀ ଖବର, ଅଶ୍ଳୀଳ କଣ୍ଟେଣ୍ଟ ପାଇଁ 25ଟି ଭିଡିଓ ପ୍ଲାଟଫର୍ମକୁ ବ୍ୟାନ୍ କଲେ ସରକାର। 25ଟି ଭିଡିଓ ପ୍ଲାଟଫର୍ମକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଅଶ୍ଳୀଳ କଣ୍ଟେଣ୍ଟ ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଅନେକ ଲୋକପ୍ରିୟ ଷ୍ଟ୍ରିମିଂ ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ସୂତ୍ର ଅନୁସାରେ ଏହି ପ୍ଲାଟଫର୍ମ ଗୁଡ଼ିକ କର୍ତ୍ତୃପକ୍ଷଙ୍କ ଦ୍ୱାରା ସଫ୍ଟ ଭାବରେ ବର୍ଣ୍ଣିତ ବିଷୟବସ୍ତୁ ହୋଷ୍ଟ ଏବଂ ବଣ୍ଟନ କରୁଥିବା ଜଣାପଡ଼ିବା ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହା ଦେଶର IT ନିୟମ ଏବଂ ବିଦ୍ୟମାନ ଅଶ୍ଳୀଳତା ଆଇନକୁ ଉଲ୍ଲଂଘନ କରିଛି। ଏହି ପ୍ରତିବନ୍ଧକ ଲକ୍ଷ୍ୟ ହେଉଛି ଅଶ୍ଳୀଳ ସାମଗ୍ରୀ ସହଜ ଉପଲବ୍ଧତାକୁ ରୋକିବା, ବିଶେଷ କରି ନାବାଳକମାନଙ୍କ ପାଇଁ, ଏବଂ ନିଶ୍ଚିତ କରିବ ଯେ ଡିଜିଟାଲ ବିଷୟବସ୍ତୁ ଶାଳୀନତା ଏବଂ ଆଇନର ସୀମା ମଧ୍ୟରେ ରହିବ। ପରବର୍ତ୍ତୀ ଖବର, ଆଉଟସୋର୍ସିଂ ନିଯୁକ୍ତି ଉପରେ ଲାଗିଲା କଟକଣା। ଆଉଟସୋର୍ସିଂ ନିଯୁକ୍ତିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଗକୁ ଅର୍ଥ ବିଭାଗର ଅନୁମତି ବିନା ଆଉଟସୋର୍ସିଂରେ କୌଣସି ନିଯୁକ୍ତି ଦିଆଯିବ ନାହିଁ। ସମସ୍ତ ବିଭାଗକୁ ଏନେଇ ଅର୍ଥ ବିଭାଗର ସଚିବ ଚିଠି ଲେଖି ଜଣାଇଛନ୍ତି। ଯେଉଁ ଆଉଟସୋର୍ସିଂ କର୍ମଚାରୀଙ୍କ ଅବଧି ସରିଛି, ଅର୍ଥ ବିଭାଗର ବିନା ଅନୁମତିରେ ସେମାନଙ୍କ ଚୁକ୍ତି ନବୀକରଣ କରାଯିବ ନାହିଁ। ଅର୍ଥ ବିଭାଗ ଯେତିକି ସଂଖ୍ୟକ ଆଉଟସୋର୍ସିଂ ନିଯୁକ୍ତି ପାଇଁ ଅନୁମତ ଦେଇଛି, ତାହାଠାରୁ ଅଧିକ ନିଯୁକ୍ତି ହୋଇପାରିବ ନାହିଁ। ଅଧିକ ନିଯୁକ୍ତି ପାଇଁ କାରଣ ଦର୍ଶାଇବା ସହିତ ଅର୍ଥ ବିଭାଗର ଅନୁମତି ନେବାକୁ ହେବ। ପରବର୍ତ୍ତୀ ଖବର, ମୋଦିଙ୍କ ବିଦେଶ ଗସ୍ତରେ ଖର୍ଚ୍ଚ ହୋଇଛି 350 କୋଟି, ତଥ୍ୟ ଦେଲା ବୈଦେଶିକ ମନ୍ତ୍ରାଳୟ। ଏବେ ମାଲି ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଟେନ ସହ ଏଫଟିଏ ଚୁକ୍ତି ସ୍ୱାକ୍ଷର କରିବା ସହ ସେଠାରେ ବ୍ରିଟେନ ରାଜା ଚାର୍ଲସ ତୃତୀୟଙ୍କୁ ଭେଟିଥିଲେ। ବିଭିନ୍ନ ଦେଶଗୁଡ଼ିକ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବା ସହ ବୈଦେଶିକ ନୀତିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହିସବୁ ଗସ୍ତ କରିଥାନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଏଭଳି ଗସ୍ତ ଯୋଗୁଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ମୋଦିଙ୍କ ବିଦେଶ ଗସ୍ତ ପାଇଁ 67 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ସେହିଭଳି ଗତ 2021ରୁ ବର୍ତ୍ତମାନ ସୁଦ୍ଧା ମୋଦିଙ୍କ ବିଦେଶ ଗସ୍ତ ପାଇଁ 350 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଏହାକୁ ନେଇ ଚଳିତ ମୌସୁମୀ ଅଧିବେଶନରେ ସଂସଦରେ ତଥ୍ୟ ଉପସ୍ଥାପନ କରିଛନ୍ତି ବୈଦେଶିକ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ସବୁ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ରହିବ ଆଇସିସି। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍ୱାସ୍ଥ୍ୟ ଅନୁଷ୍ଠାନରେ କାର୍ଯ୍ୟରତ ମହିଳାଙ୍କ ସୁରକ୍ଷିତ ପ୍ରତି ସର୍ବାଧିକ ଗୁରୁତ୍ୱ ଦିଆଯିବ। ସେମାନଙ୍କ ଯୌନ ନିର୍ଯାତନା ଅଭିଯୋଗକୁ ପ୍ରାଥମିକତା ଦିଆଯିବ। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନରେ କାର୍ଯ୍ୟରତ ମହିଳାଙ୍କ ସୁରକ୍ଷା ନେଇ ନିର୍ଯାତନା ଇଣ୍ଟରନାଲ କମିଟି ଗଠନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଚଳିତ ମାସ 30 ତାରିଖ ସୁଦ୍ଧା ଏହି କମିଟି ଗଠନ କରିବା ପାଇଁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ଅଶ୍ୱତୀ ଏସ୍ ଚିଠି ଲେଖି ଏନ୍ଏଚ୍ଏମ୍ ଓଡ଼ିଶା, ଓଏସ୍ଏମ୍ସିଏଲ୍ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସେନାକୁ ମିଳିଲା ବଡ଼ ସଫଳତା। ଡ୍ରୋନରୁ ମାଡ଼ ହେବ ମିସାଇଲ। ଆହୁରି ମଜବୁତ ହେଲା ଭାରତର ସାମରିକ ଶକ୍ତି। ଶତ୍ରୁକୁ କଡ଼ା ଜବାବ ଦେବା ପାଇଁ ଶକ୍ତ ହେଲା ଭାରତ। ପୂର୍ବରୁ ଶତ୍ରୁକୁ ଜବାବ ଦେବା ପାଇଁ ଲଢୁଆ ବିମାନ ପଠାଯାଉଥିବା ବେଳେ ଏବେ ଏହି କାମ ସହଜ କରିବ ଡ୍ରୋନ୍। ଏବେ ଡ୍ରୋନ୍ରୁ ସଠିକ ଭାବରେ ଲକ୍ଷ୍ୟଭେଦ କରି କ୍ଷେପଣାସ୍ତ୍ର ନିକ୍ଷେପ କରିପାରିବ ଭାରତ। ଆନ୍ଧ୍ରପ୍ରଦେଶରେ ଏଭଳି ଏକ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରାଯାଇଛି, ଯାହାକୁ ଡ୍ରୋନ୍ରେ ଲଗାଯାଇ ଶତ୍ରୁକୁ ଟାର୍ଗେଟ କରି ନିକ୍ଷେପ କରାଯାଇପାରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋସିଆଲ ମିଡିଆରେ ପୋଷ୍ଟ କରି ଏ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଏହା ଭାରତ ପାଇଁ ଆଉ ଏକ ବଡ଼ ସଫଳତା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ବଢିଲା ବୁଣାକାର ଶ୍ରମିକଙ୍କ ଭତ୍ତା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢିଲା ବୁଣାକାର ଶ୍ରମିକମାନଙ୍କ ଭତ୍ତା। ବୟନଶିଳ୍ପ ଶ୍ରମିକମାନଙ୍କ ମଜୁରୀ ଭତ୍ତା 1000 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ମହିଳା ଶ୍ରମିକଙ୍କ ମଜୁରୀ ଭତ୍ତା 6000 ଟଙ୍କାରୁ 7000 ଟଙ୍କା ହୋଇଥିବା ବେଳେ ପୁରୁଷ ଶ୍ରମିକମାନଙ୍କ ମାସିକ ଭତ୍ତା 5000ରୁ 6000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଥିସହ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ସପ୍ତାହରେ ଗୋଟିଏ ଦିନ ସମସ୍ତେ ବୟନ ପୋଷାକ ପିନ୍ଧନ୍ତୁ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୋହନ, ମନ୍ତ୍ରୀମାନଙ୍କୁ ମାଗିଲେ ପରଫରମାନ୍ସ ରିପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶାସନିକ କ୍ଷେତ୍ରରେ ବ୍ୟାପକ ଅଦଳବଦଳ କରିବା ସହ ସବୁ ମନ୍ତ୍ରୀ ଓ ବିଭାଗଗୁଡ଼ିକୁ ନିର୍ଦ୍ଧାରିତ ଫର୍ମାଟରେ ନିଜର ପରଫରମାନ୍ସ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ମାସରେ 3 ଦିନିଆ ଦିଲ୍ଲୀ ଗସ୍ତ ଫେରିବା ପରେ ଜୁଲାଇ 15 ତାରିଖରେ ମୁଖ୍ୟ ସଚିବ ମନୋଜ ଆହୁଜା ଏକ ନୋଟ୍ ସିଟ୍ ଜାରି କରି ବିଭାଗଗୁଡ଼ିକୁ ଅବଗତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଏଭଳି କଡ଼ା ଆଭିମୁଖ୍ୟ ପଦାକୁ ଆସିଛି, ଯାହାକି ଏବେ ପାୱାର କରିଡରରେ କମ୍ପନ ସୃଷ୍ଟି କରିଛି। ମନ୍ତ୍ରୀମାନଙ୍କ କାର୍ଯ୍ୟକଳାପ ପ୍ରଦର୍ଶନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା ସହ ବିଭାଗଗୁଡ଼ିକ କିଭଳି କାର୍ଯ୍ୟ କରୁଛି ତାହାର ତଥ୍ୟ ମଧ୍ୟ ମାଗିଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନା କେବଳ ସରକାରଙ୍କ ଉତ୍ତରଦାୟିତ୍ୱକୁ ସୁଦୃଢ଼ କରାଇବା ଉପରେ ଗୁରୁତ୍ୱ ଦେଇଛନ୍ତି, ବରଂ ସାଧାରଣ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେବାର ପ୍ରାଥମିକତାକୁ ମଧ୍ୟ ସୁନିଶ୍ଚିତ କରାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 28ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି, ପଞ୍ଜୀକରଣ କରିଛନ୍ତି 1000 ଲୋକ। ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଆସନ୍ତା 28 ତାରିଖ ସୋମବାର ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ 1000 ଜଣ ଆବେଦନକାରୀ ସେମାନଙ୍କର ନାମ ଅନଲାଇନ ଯୋଗେ ପଞ୍ଜୀକରଣ କରିସାରିଛନ୍ତି। ଏହି ଅନଲାଇନ ପଞ୍ଜୀକରଣ ଜୁଲାଇ 25 ତାରିଖ ସକାଳ 10ଟା ଠାରୁ ଆରମ୍ଭ ହୋଇ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିଥିଲା। ପରବର୍ତ୍ତୀ ଖବର, କେନ୍ଦୁଝର ଓ ସମ୍ବଲପୁରରେ ହେବ ପୋଷାକ ତିଆରି କାରଖାନା, ସୃଷ୍ଟି ହେବ 24 ନିଯୁକ୍ତି। ଆଦିତ୍ୟ ବିର୍ଲା ଗ୍ରୁପ ଅଧୀନ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ପକ୍ଷରୁ ଓଡ଼ିଶାରେ 200 କୋଟି ଟଙ୍କା ନିବେଶ ପାଇଁ ଧାର୍ଯ୍ୟ ହୋଇଛି। ଫଳରେ ଓଡ଼ିଶାର କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲାରେ ପ୍ରତିଷ୍ଠା ହେବ ପୋଷାକ ତିଆରି କାରଖାନା। ଶୁକ୍ରବାର ଦିନ ହିଣ୍ଡାଲକୋ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଦୁଇଟି ପୃଥକ ଏମଓ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ହିଣ୍ଡାଲକୋ କର୍ପୋରେଟ ଆଫେୟାର ଅଧ୍ୟକ୍ଷ ଅର୍ଦ୍ଧେନ୍ଦୁ ମହାପାତ୍ର, ଦକ୍ଷତା ବିକାଶ ଏବଂ ଯାନ୍ତ୍ରିକ ଶିକ୍ଷା ବିଭାଗ ସଚିବ ବିଏସ୍ ପୁନିଆଙ୍କ ମଧ୍ୟରେ ଏହି ଏମଓ ଦସ୍ତାବିଜ ଆଦାନ ପ୍ରଦାନ ହୋଇଛି। ଭୁବନେଶ୍ୱର ସ୍ଥିତ ରାଜ୍ୟ ସଚିବାଳୟ ସମ୍ମିଳନୀ କକ୍ଷଠାରେ ପିକି ସହଯୋଗରେ ଆୟୋଜିତ ଟେକ୍ସଟାଇଲ ନିବେଶକ ସମ୍ମିଳନୀ 2025ରେ କମ୍ପାନୀ ତରଫରୁ ରାଜ୍ୟର ଏହି ଦୁଇଟି ସ୍ଥାନରେ କାରଖାନା ପ୍ରତିଷ୍ଠା ସକାଶେ 200 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ନିଷ୍ପତ୍ତି ହୋଇଛି। ଉକ୍ତ ଦୁଇଟି ପୋଷାକ କାରଖାନା ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବାକୁ ଥିବାବେଳେ ଏଥିରେ 24 ଯୁବବର୍ଗଙ୍କୁ କର୍ମ ନିଯୁକ୍ତି ନିମନ୍ତେ ସମ୍ଭାବନା ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଅବପାତ ପ୍ରଭାବରେ ପ୍ରବଳ ବର୍ଷା, କେନ୍ଦୁଝର ମୟୂରଭଞ୍ଜରେ ଛେଚିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତୁହାକୁ ତୁହା ବର୍ଷା ହେଉଛି। କେନ୍ଦୁଝର ଓ ମୟୂରଭଞ୍ଜ ଏହି ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ବର୍ଷା ବିତ୍ପାତ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ସାଂଘାତିକ ଚିତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଆଜି ଏହା ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇପାରେ। ଏହାର ପ୍ରଭାବରେ ପ୍ରାୟ ସବୁ ଜିଲ୍ଲାରେ ଜାରି ରହିଛି ବର୍ଷା। ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 27 ତାରିଖ ପରେ କମିବ ବର୍ଷାର ପରିମାଣ। ଅବପାତ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ଆସନ୍ତା 5 ଦିନ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମନା ରହିଛି। ପରବର୍ତ୍ତୀ ଖବର, ପାଲେଷ୍ଟାଇନକୁ ଫ୍ରାନ୍ସର ମାନ୍ୟତା। ଯୁଦ୍ଧ କ୍ଷତିଗ୍ରସ୍ତ ପାଲେଷ୍ଟାଇନର ବଳ ବଢ଼ାଇବ ଫ୍ରାନ୍ସ। ଖୁବ୍ ଶୀଘ୍ର ପାଲେଷ୍ଟାଇନକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ ଘୋଷଣା। ନାଟୋର ସହଯୋଗୀ ଦେଶ ଫ୍ରାନ୍ସ ବଡ଼ ପଦକ୍ଷେପ ନେବାକୁ ଘୋଷଣା କରିଛି। ପାଲେଷ୍ଟାଇନକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ସେପ୍ଟେମ୍ବରରେ ମିଳିତ ଜାତିସଂଘ ମହାସଭାରେ ଔପଚାରିକ ଭାବରେ ଘୋଷଣା କରିବେ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ଫ୍ରାନ୍ସର ଏହି ନିଷ୍ପତ୍ତି ନାଟୋରେ ଫାଟକୁ ଦର୍ଶାଉଛି। ଗାଜା ଉପରେ ଆକ୍ରମଣକୁ ପୂର୍ବରୁ ଫ୍ରାନ୍ସ ସମର୍ଥନ କରୁଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ନେଇ କେନ୍ଦ୍ରକୁ କୌଣସି ପ୍ରସ୍ତାବ ଯାଇନାହିଁ କହିଲେ ମନ୍ତ୍ରୀ। ଓଡ଼ିଶାରେ ମେଟ୍ରୋ ଚଳାଚଳକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସଂସଦରେ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି ଯେ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ନେଇ କେନ୍ଦ୍ରକୁ କୌଣସି ପ୍ରସ୍ତାବ ଯାଇନାହିଁ। କେନ୍ଦ୍ର ସରକାରଙ୍କ ପାଖକୁ 17ଟି ପ୍ରସ୍ତାବ ବିଭିନ୍ନ ରାଜ୍ୟରୁ ଆସିଛି। ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ମଧ୍ୟ ଅନୁଦାନ ଦେଇଛନ୍ତି। ହେଲେ ଏହି ପ୍ରସ୍ତାବ ଗୁଡ଼ିକ ମଧ୍ୟରେ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ନେଇ କୌଣସି ପ୍ରସ୍ତାବ ନାହିଁ। ତେବେ ଗତ 16 ତାରିଖରେ ମେଟ୍ରୋ ପ୍ରକଳ୍ପକୁ ନେଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ମନ୍ତ୍ରିସ୍ତରୀୟ ବୈଠକ। ଏହି ବୈଠକରେ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଗଣ ଉପସ୍ଥିତ ଥିଲେ। ବୈଠକରେ ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ ନେଇ ଆଲୋଚନା ହୋଇଥିଲା। ମେଟ୍ରୋ ରେଳ ପ୍ରକଳ୍ପ ଗମନାଗମନ ସେବାରେ କିଭଳି ନୂତନ ରୂପାନ୍ତକରଣ ଆଣିବ ଓ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବରେ ସଫଳ ରୂପରେ କାର୍ଯ୍ୟାନ୍ୱିତ କରିବା ପାଇଁ ବିଭିନ୍ନ ବିଭାଗ ମଧ୍ୟରେ କିପରି ସ୍ଥାୟୀ ସମନ୍ୱୟ ହେବ, ତାହା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ସମ୍ପର୍କ ସୁଧାରିଲା ମୋଦିଙ୍କ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଲଦ୍ୱୀପର 2 ଦିନିଆ ରାଜକୀୟ ଗସ୍ତରେ ମାଲଦ୍ୱୀପ ରାଜଧାନୀ ମାଲରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ମହମ୍ମଦ ମଇଜୁଙ୍କ ଆମନ୍ତ୍ରଣରେ ସେ ମାଲଦ୍ୱୀପରେ 60ତମ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ମୋଦି ଓ ମଇଜୁ ଚାରୋଟି ଏମ୍ଓୟୁ ଓ ତିନୋଟି ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ 565 ମିଲିୟନ ଡଲାରର କ୍ରେଡିଟ୍ ଲାଇନ ଅନ୍ତର୍ଭୁକ୍ତ ରହିଛି। ଏହା ମାଲଦ୍ୱୀପର ବିକାଶ ପାଇଁ ବ୍ୟବହୃତ ହେବ। ଏହି ଗସ୍ତ ଭାରତ ମାଲଦ୍ୱୀପ ସମ୍ପର୍କକୁ ଦୃଢ଼ କରିବ ଓ ନେବରହୁଡ୍ ଫାଷ୍ଟ ନୀତିକୁ ପ୍ରୋତ୍ସାହନ ଦେବ।